ଜୟ ଭୀମ ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଏବେ ଦେଖିପାରୁଥିବେ କି ସାରା ଭାରତରେ ଜୟ ଭୀମର ନାରା ଲାଗୁଛି। ଯେଉଁମାନେ ଜୟ ଭୀମର ନାରା ଲଗାଉଛନ୍ତି, ସେମାନେ କ'ଣ ହିନ୍ଦୁ ନୁହନ୍ତି? ସେମାନେ ହିନ୍ଦୁ। ଆଜି ସେମାନେ କାହିଁକି ଏପରି ସଂଗଠନରେ ସେମାନେ ସାମିଲ ହେଉଛନ୍ତି? ତାର କାରଣ ହେଉଛି ଆପଣମାନେ ଥରେ ମନେ ପକାନ୍ତୁ। ନିଜ ନିଜ ଗ୍ରାମାଞ୍ଚଳରେ, ନିଜ ନିଜ ସହରରେ, ନିଜ ପାଖ ଆଖପାଖରେ ଆପଣ ଅନୁଭବ କରିପାରୁଥିବେ, ନିଜ ଆଖିରେ ମଧ୍ୟ ଦେଖିଥିବେ ତ, ଦଳିତ ଜାତି, ଯେଉଁ ବହୁଜନ ସମାଜର ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅପମାନ, ଛୁଆଁଛୁତିର ଭେଦଭାବ ରଖିଲ, ତାଙ୍କ ତୁମ ପାଖରୁ ସେମାନଙ୍କୁ ଦୂରେଇ ଦେବାକୁ ଉଦ୍ୟମ କଲ, ସେଥିପାଇଁ ଏବେ ତ ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ, ବହୁତ ମାନେ ବହୁତ ସାରେ ଆମ୍ବେଦକରବାଦୀ, ଜୟ ଭୀମ ବାଲେ, ବହୁତ ସାରେ ନାରା ଏମିତି ବଡ଼ ବଡ଼ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏ ସଂସାରରେ ଏମିତି ଗୋଟେ କୀଡ଼ା ଯେ କି କୌଣସି ସାଧାରଣ ବ୍ୟକ୍ତି ଉଠିକି ଯଦି ଛିଡ଼ା ହେଇକି କହେ ନା, ତ ବଡ଼ ବଡ଼ ଚେୟାରରେ ବସୁଥିବା ବଡ଼ ବଡ଼ ଲୋକ, ବଡ଼ ବଡ଼ ସମାଜ ଲୋକଙ୍କୁ ମିର୍ଚି ଲାଗେ। କାରଣ ଏ ସମାଜକୁ ଭାଗ ଭାଗ କରିବାର ତାଙ୍କରି ହାତ ରୁହେ। ସେଇମାନଙ୍କୁ ମୁଁ ଦୋଷୀ ମାନେ, କାରଣ ଭୀମରାव ବାବା ସାହେବ ଆମ୍ବେଦକର ସେ ସମୟରେ ଯେତେବେଳେ ଜାତିବାଦର ଓ ଛୁଆଁଛୁତିର ସିଷ୍ଟମ୍ ଚାଲୁଥିଲା, ଯଦି ସେ ଆମମାନଙ୍କ ପାଇଁ ଯଦି ଆରକ୍ଷଣ ଯଦି ଲାଗୁ ନ କରିଥାନ୍ତେ, ଏ ଯେମିତି ମାନେ ଉଚ୍ଚ ଜାତିର ଲୋକମାନେ ଖାଇଯାଇଥାନ୍ତେ ଏମାନଙ୍କୁ, କ'ଣ କରିଥାନ୍ତେ? ସେମାନଙ୍କୁ ମଧ୍ୟ ମନ୍ଦିର ତକ ପ୍ରବେଶ ମନା ଥିଲା। ଯଦି କିଏ କାହାକୁ ଟଚ୍ ବି କରିପାରୁଥିଲେନି, ଯଦି କିଏ କାହାକୁ ଛୁଇଁ ଦେଲା, ନିଜର କପଡ଼ା ଡ୍ରେସ୍ ଚେଞ୍ଜ କରୁଥିଲେ ଘରେ ଯାଇକି। ଏ ତାକୁ ତୁ ଛୁଇଁକି ଆସିଛୁ, ତୁ କପଡ଼ାଟା ଚେଞ୍ଜ କରିଦେ। ଏ ତୁ ଦୂରରୁ ହାତରୁ ମାନେ କୌଣସି ଜିନିଷ ଯେତେବେଳେ ନେବା ଆଣିବା କରନ୍ତି, ଦିଅନ୍ତି, କୌଣସି ଉଚ୍ଚ ଜାତିର ଲୋକ ଯେ ଗୋଟେ ନିଚ ଜାତିର ଲୋକକୁ ଦିଅନ୍ତି, ଦୂରରୁ ଟେକିକି ଦେବେ, ହାତରେ ଅଞ୍ଜୁଳାରେ ଦେବେ, ଛୁଇଁବେନି, ଟଚ୍ କରିବେନି। କାହିଁକି ଏସବୁ ଜିନିଷ? ଏସବୁ କ'ଣ ଉଚିତ ଥିଲା? ଆପଣ ଥରେ ଭାବନ୍ତୁ। ସେମାନଙ୍କୁ ଏସବୁ ଜିନିଷର ସେମାନେ ତାଙ୍କୁ ପରିସ୍ଥିତି ବାଧ୍ୟ କଲା ଏମାନଙ୍କୁ, ମାନେ ଆପଣମାନଙ୍କର ଯେଉଁ ଏପରି ମାନେ ଏଇଭଳିଆ ବ୍ୟବହାର ସେମାନଙ୍କୁ ଆମଠୁ ଦୂରେଇ ରଖିଲେ, ଯେଉଁଥି କାରଣ କି ସେ ଆଜି ଜୟ ଭୀମର ସଂଗଠନରେ ସେମାନେ ସାମିଲ ହେଉଛନ୍ତି। ତାଙ୍କ ପାଇଁ ତାଙ୍କର ସ୍ୱୟଂ ଅଧିକାର ଅଛି, ସେମାନେ କରିପାରିବେ। ଆମେମାନେ କେହି ବି ତାଙ୍କୁ ଚାହିଁଲେ ବି ଅଟକେଇ ପାରିବାନି। କାହିଁକି? ତାର ଦାୟୀ ହେଉଛନ୍ତି ଆମେମାନେ। ଆମ ଏ ପୂର୍ବପୁରୁଷରୁ ମୁଁ ଜାଣିନି ମାନେ ଏଭଳି ସିଷ୍ଟମ୍ କାହିଁକି, ଏସବୁ ସିଷ୍ଟମ୍ ରହିଛି। ଆମର ହିନ୍ଦୁତ୍ୱ, ହିନ୍ଦୁ ଭିତରେ ଏତେ ଭେଦଭାବ, ସେମାନେ କେମିତି ହିନ୍ଦୁ ହେବେ ସେମାନେ? ଯଦି ଗୋଟେ ହିନ୍ଦୁ ଗୋଟେ ହିନ୍ଦୁ ମଧ୍ୟରେ ଯଦି ଛୁଆଁଛୁତିରେ ଭେଦଭାବ ରହିଯିବ, ସେ ନିଜକୁ କେବେ ହିନ୍ଦୁ ମାନିପାରିବ? ବାବା ସାହେବ ଆମ୍ବେଦକରଙ୍କର ଗୋଟେ କଥା ବାଣୀ ଥିଲା, ସେ କହି ଯାଇଥିଲେ ଦଳିତ ଜାତିମାନଙ୍କୁ, SC, ST, OBC ଏମାନଙ୍କୁ ସବୁ କହି ଯାଇଥିଲେ। ଆପଣ ଜାଣିଥିବେ ଯେ ତମେ ଯଦି ଡେଲି ମନ୍ଦିରରେ ଯାଇ ପୂଜା କରିବ ଓ ମନ୍ଦିର ଡେଲି ଯାଉଥିବ, ତମେ କେବେ ବି ପୂଜାରୀ ହେଇପାରିବନି। ଆଉ ଯଦି ପିଲାଙ୍କୁ ଯଦି ଉଚ୍ଚ ଶିକ୍ଷା ଦେବ, ସେ ଦିନେ ନା ଦିନେ ସେ ସ୍କୁଲରେ ହଉ, କଲେଜରେ ହଉ, ଜଣେ ଉଚ୍ଚ ଶିକ୍ଷକ ହେଇପାରିବ। ସେଥିପାଇଁ ପିଲାମାନଙ୍କର ପାଠ ପଢ଼ାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ସମାଜ ଦିନକୁ ଦିନ ପରିବର୍ତ୍ତନ ହେଉଛି, ଧର୍ମର ଉପରେ ଲଢ଼େଇ ଚାଲୁଅଛି। ଏ କେବେ ସରିବ କେହି ବି ଜାଣେନ। ମୋର ଯେଉଁ ମେସେଜଟା ମୁଁ ନିଜେ ଯେଉଁଟା ଫିଲ୍ କରିଛି, ଛୋଟବେଳେ ଯେଉଁଟା ଦେଖି ଆସୁଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଜୟ ଭୀମ।